ନମସ୍କାର ଦର୍ଶକ ବନ୍ଧୁ, ରଶ୍ମି ଓଡ଼ିଆ କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅତି ସହଜ ଉପାୟରେ ପୋଟଳ ତରକାରୀ ତିଆରି କରିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥରେ କିନ୍ତୁ ତାକୁ ବନେଇ ନିଶ୍ଚୟ ଦେଖିବେ, ଏଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତେବେ ଚାଲନ୍ତୁ ଆଉ ଡେରି ନକରି ଏବେ ଆମେ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି କିଛି କଟା ଯାଇଥିବା ପୋଟଳ ନେଇଛି, ଆଉ କିଛି କଟା ଯାଇଥିବା ଆଳୁ ନେଇଛି, କିଛି କଟା ପିଆଜ, ଗୋଟେ କଟା ଟମାଟୋ, ଆଉ ବାଟଣରେ କିଛି ଲଙ୍କା, ଅଦା, ରସୁଣ। ଏବେ ଆମେ କଡ଼େଇରେ କିଛି ରିଫାଇନ୍ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ପୋଟଳକୁ ପକାଇ ଭଲ ଭାବରେ ଭାଜି ନେବା। ଭାଜିବା ବେଳେ ସେଥିରେ ଆମେ ଅଳ୍ପ ଲୁଣ ବି ପକାଇ ଦେଇଥିବା। ଏବେ ଆମ ପୋଟଳ ସମ୍ପୂର୍ଣ୍ଣ ରୂପେ ଭାଜି ହେଇଯାଇଛି। ଆମେ ଏବେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ସେଇ ତେଲରେ ଆମେ କଟା ଯାଇଥିବା ଆଳୁକୁ ଭଲ ଭାବରେ ଭାଜି ନେବା। ଆଉ ଆମ ଆଳୁ ବି ଏବେ ଭାଜି ହେଇସାରିଲାଣି। ସେଇ ତେଲରେ ଆମେ କିଛି ତେଜପତ୍ର ପକାଇବା ଆଉ କିଛି ଜିରା ପକାଇ ଆକୁ କିଛି ସମୟ ଭଲ ଭାବରେ ଫୁଟାଇବା। କିଛି ସମୟ ଫୁଟିବା ପରେ ଆମେ ଏଥିରେ କିଛି ଚିନି ପକାଇବା, ଆଉ ଚିନି ଯେପର୍ଯ୍ୟନ୍ତ ନାଲି ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏହାକୁ ରଖିବା। ଚିନି ନାଲି ହେଇ ଆସିଲେ ସେଥିରେ ଆମେ କଟା ଯାଇଥିବା ପିଆଜ ପକାଇବା, ଆଉ ପିଆଜକୁ ଭଲ ଭାବରେ ପ୍ରଥମେ ଆମେ ଭାଜିବା। ଆମ ପିଆଜ ବି ପ୍ରାୟତଃ ହେଇ ଆସିଲାଣି, ଆଉ ଆମ ବାଟଣ ବି ଏଠି ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ଆମେ ବାଟଣକୁ ପିଆଜରେ ପକାଇ ଭଲ ଭାବରେ କଷିବା। କିଛି ସମୟ କଷି ହେଇଗଲା ପରେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା କି ଆମ ମସଲା ତଳେ ଲାଗିବନି। ଏବେ ଆମେ ଏଥିରେ କଟା ଯାଇଥିବା ଟମାଟୋ ପକାଇଦେବା, ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଆମେ ଆଗରୁ ବି ପୋଟଳରେ ଲୁଣ ପକାଇଥିଲେ, ସେଥିପାଇଁ ଟିକେ କମ୍ ଲୁଣ ପକାଇବା। ତାପରେ ଏଠି ଆମେ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର, ଆଉ ଚିକେନ୍ ମସଲା ପକାଇବା। ଆଉ ମସଲା ସାଙ୍ଗରେ ଆମେ ଏହାକୁ ଭଲ ଭାବରେ କଷିବା। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା, ଆଉ କିଛି ସମୟ ପାଇଁ ଏହାକୁ ଆମେ କଷିବା। ତାପରେ ଏଥିରେ ଆମେ ମଝିରେ ମଝିରେ ଅଳ୍ପ ପାଣି ମଧ୍ୟ ଦେବା, ଆଉ ପୁଣି ଥରେ ମସଲାକୁ କଷିବା। ମସଲା କଷି ହେଇଗଲେ ଏଥିରେ ଆମେ ଆଗରୁ ଭାଜିଥିବା ପୋଟଳ ଆଉ ଆଳୁକୁ ପକାଇବା, ଆଉ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ କଷି ସାରିବା ପରେ ଏଥିରେ ଆମେ ପାଣି ଦେଇଦେବା। ଆବଶ୍ୟକତା ଅନୁଯାୟୀ ଏଥିରେ ଆମେ ପାଣି ଦେଇଦେବା, ଆଉ ପୋଟଳ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ଏହାକୁ ଗୋଳେଇବା, ଆଉ ତରକାରୀ ବି ଏବେ ଆମର ହେଇସାରିଲାଣି। ଲାଷ୍ଟକୁ ଏଥିରେ ଆମେ ଗରମ ମସଲା ପକାଇବା, ଆଉ ତ ଭଲ ଭାବରେ ଏହାକୁ ଆମେ ଗୋଳେଇ ନେବା। ଆଉ ଆମ ତରକାରୀ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ପରଷିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।